ସେ ଏକାଧାରାରେ ଜଣେ କବି ଗାଳ୍ପିକ ସାହିତ୍ୟିକ ଏବଂ କାଠଶିଳ୍ପୀ ସରକାରୀ ଚାକିରିରୁ ଅବସର ନେବା ପରେ ସେ ନିଜର ବୃତ୍ତିକୁ ଛାଡ଼ି ଏବେ ପ୍ରବୃତ୍ତିକୁ ଜାରି ରଖିଛନ୍ତି ଏ ହେଉଛି ଯାଜପୁର ଦଶରଥପୁର ଗାଁର ଏମିତି ଏକ କାରିଗରଙ୍କ କଥା ଯାହାଙ୍କୁ ଜିଲ୍ଲା ଓ ରାଜ୍ୟ ବାହାରେ ମିଳିଛି ଅନେକ ପ୍ରଶଂସା ଓ ସମ୍ମାନ ଅଦରକାରୀ କାଠ ସଂଗ୍ରହ କରି ବିଭିନ୍ନ ମୂର୍ତ୍ତି ନିର୍ମାଣ କରି ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି ସେ ଯାଜପୁର ଦଶରଥପୁର ଗାଁର ରାମଚନ୍ଦ୍ର ଦାସ ସରକାରୀ ଜୀବନରୁ ଅବସର ନେବା ପରେ ଏବେ ସମ୍ପୂର୍ଣ୍ଣ ଘରେ ରହି ସାହିତ୍ୟ ରଚନା କରିବା ସହିତ ଅଦରକାରୀ କାଠରେ ବିଭିନ୍ନ କଳାକୃତି ନିର୍ମାଣ କରିବାରେ ଲାଗିଛନ୍ତି ପୂର୍ବରୁ ରାମଚନ୍ଦ୍ର ବିଭିନ୍ନ କବିତା ଗଳ୍ପ ଆଦି ରଚନା କରି ବେଶ୍ ପ୍ରଶଂସା ସାଉଁଟିଥିଲେ କିନ୍ତୁ ଏବେ ବାଉଁଶ ଓ କାଠ ସାହାଯ୍ୟରେ ବିଭିନ୍ନ କଳାକୃତି ନିର୍ମାଣ କରୁଛନ୍ତି ଯାହାକୁ ଦେଖିଲେ ଯେ କେହି ଘଡ଼ିଏ ଅଟକିଯିବ ସେହି ଜୀବନ୍ତ ମୂର୍ତ୍ତି ପାଖରେ ଗୋଟିଏ ଗୋଟିଏ ମୂର୍ତ୍ତି ପାଇଁ ଘଣ୍ଟା ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରନ୍ତି ରାମଚନ୍ଦ୍ର ରାମଚନ୍ଦ୍ରଙ୍କ ଏପରି ନିଶାକୁ ପରିବାର ଲୋକେ ମଧ୍ୟ ସହଯୋଗ କରନ୍ତି ରେଭେନ୍ୟୁ ଡିପାର୍ଟମେଣ୍ଟ ଯାଜପୁର ଚକମନ୍ଦି ଅଫିସରେ ଚାକିରି କରିଥିଲି ଆଉ ଚାକିରି ସମୟରେ ମୁଁ ସାହିତ୍ୟ ହିଁ କରୁଥିଲି କବିତା ଗଳ୍ପ ପ୍ରବନ୍ଧ ଲେଖାଲେଖି କରୁଥିଲି ଚାକିରିରୁ ଅବସର ଗ୍ରହଣ କଲା ପରେ ମୁଁ ଏ କଳା ଉପରେ ହାତ ଦେଲି ଆଉ 2007 ମସିହାଠାରୁ ରିଟାୟାର୍ଡ଼ ହେବା ପରଠୁ ଏବେ ପ୍ରସ୍ତୁତି ନେଲି 10 ମସିହାଠାରୁ ଆଜି ଅବଧି ଏହି କଳା କାର୍ଯ୍ୟକ୍ରମ ଜାରି ରହିଛି ଅବସର ପରେ ତାଙ୍କର କରନ୍ତି ଖୁସି ନିଜ ଖୁସି ପାଇଁ ସେମାନେ ସମୟ ପାସ୍ କରିବା ପାଇଁ କୁଆଡ଼କୁ ଯାଆନ୍ତିନି ଏଇଥିରେ ତାଙ୍କର ସମୟ ଚାଲିଯାଏ ଦିନରେ କାଠ କାମ ରାତିରେ ଲେଖାଲେଖି ଆମେ ବହୁତ ଖୁସି ହେଇଛୁ ସେଇଥିପାଇଁ ବହୁତ ଆଡ଼କୁ ଯାଉଛନ୍ତି ତାଙ୍କୁ ବର୍ଷା ପାଣି ମେଘ କିଛି ତାଙ୍କୁ ମାଲୁମ ହୁଏନି ଯୁଆଡ଼େ ହେଲେ ସେ ଯିବେ ଯେତେ କାମ ଥାଉ ସେ ପଳେଇବେ ଘରେ ରୁହନ୍ତିନି ରାମଚନ୍ଦ୍ର ଦାସ ଆମ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ଦଶରଥପୁର ପଞ୍ଚାୟତରେ ଘର ଏବଂ ସେ ପ୍ରକୃତ କାର୍ଯ୍ୟରେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଚକବନ୍ଦୀ ବିଭାଗରେ କାର୍ଯ୍ୟ କରୁଥିଲେ କିନ୍ତୁ ବଡ଼ ସୌଭାଗ୍ୟ ଯେଉଁଦିନଠାରୁ ସେ ଚାକିରିରୁ ଅବସର ନେଇଛନ୍ତି ସେହି ଦିନଠାରୁ ସେ ନିଜର ଜୀବନକୁ ସାହିତ୍ୟ ସହିତ ମିଶାଇଛନ୍ତି ଏବଂ ଜଣେ ସେ ଆଶୁ ସାହିତ୍ୟିକ କହିଲେ ଅତ୍ୟୁକ୍ତି ହେବ ନାହିଁ କାହିଁକିନା ଆମେ ଯେତେବେଳେ କବିତା ପାଠୋତ୍ସବ କରୁ ବିଭିନ୍ନ ସମ୍ମିଳନୀକୁ ଆମେ ଡାକିଥାଉ ସେ ସାଙ୍ଗେ ସାଙ୍ଗେ ସେଇଠି ବସନ୍ତି କବିତା ଲେଖନ୍ତି ଏବଂ କବିତା ପାଠୋତ୍ସବରେ ଭାଗ ନିଅନ୍ତି କବିତା ପଢ଼ନ୍ତି ଖାଲି କବିତା ନୁହେଁ ସେ ଏକାଧାରା ଜଣେ ଗାଳ୍ପିକ ସାହିତ୍ୟିକ ଏବଂ ସାରସ ସାଧକ ପ୍ରାବନ୍ଧିକ ବହୁ ପ୍ରବନ୍ଧ ଲେଖିଛନ୍ତି ଗଳ୍ପ ଲେଖିଛନ୍ତି ବହୁ ସାହିତ୍ୟ ସୃଷ୍ଟି କରିଛନ୍ତି ଏବଂ ନିଜର ପ୍ରାୟ 1000ରୁ ଉର୍ଦ୍ଧ୍ୱ କବିତା ସେ କରିକି ତାକୁ ବହି ଛାପିକି ବି ସଂକଳନ କରି ବିଭିନ୍ନ ଲୋକଙ୍କ ଦ୍ୱାରା ଆଦୃତ ହୋଇଛନ୍ତି ଆସିଥିଲୁ ଯେ ଏଇ ଜିନିଷ ଗୁଡ଼ାକ ଦେଖିକି ବହୁତ ଭଲ ଲାଗିଲା ଦଶରଥପୁରର ଏଇ ଯେଉଁ କଳାକୃତି ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି ଆଉ ଆମେ ଏବେ ଆଗରୁ ବି ଏ ଜିନିଷ ନେଇଥିଲୁ ଏବେ ବି ଆସିଛୁ ଘର ସଜାସଜି ପାଇଁ ଜିନିଷ କିଣିବା ଲାଗି ତା ଛଡ଼ାରେ ଯେଉଁ ବାହାର ଜିନିଷ ବା ଯେଉଁ ଅଧିକା ରେଟ୍ରେ ମିଳେ ଏଠି ଟିକେ କମ୍ ରେଟ୍ରେ ମିଳୁଛି ଭଲ ଲାଗୁଛି ତାଙ୍କ ଦ୍ୱାରା ରଚିତ ଅନେକ ସାହିତ୍ୟ ସଂକଳନ ପାଠକଙ୍କର ବେଶ୍ ପସନ୍ଦ ହୋଇପାରିଛି ସେଥିପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି ସେପଟେ ତାଙ୍କ ହାତ ତିଆରି ବିଭିନ୍ନ ବାଉଁଶ ଓ କାଠ ଦ୍ୱାରା କଳାକୃତି କିଣିବା ପାଇଁ ବିଶେଷ ଆଗ୍ରହ ପ୍ରକାଶ କରିଥାନ୍ତି ଗ୍ରାହକ କିନ୍ତୁ ପରିଶ୍ରମ ଅନୁଯାୟୀ ମିଳେ ନାହିଁ ପାରିଶ୍ରମିକ ତଥାପି ଏହି କଳା ପ୍ରତି ଥିବା ତାଙ୍କର ଆଗ୍ରହ ଆଗକୁ ଯିବାକୁ ପ୍ରୋତ୍ସାହିତ କରେ ତେବେ ରାମଚନ୍ଦ୍ରଙ୍କ ଏହି କଳା ପ୍ରତି ପ୍ରଶାସନ କିମ୍ବା ସରକାର ଯଦି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତି ତେବେ ସେ ଆହୁରି ଆଗକୁ ଯାଇପାରିବେ ବୋଲି ମତ ପ୍ରକାଶ କରିଛନ୍ତି ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ କେ ନ୍ୟୁଜ୍ ଓଡ଼ିଶା